ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ମାସ 11 ତାରିଖ। ଆପଣ ଶୁଣୁଛନ୍ତି ଆଜିର ଓଡ଼ିଶାର ପାଣିପାଗ ଖବର। ଆଜି ଓଡ଼ିଶାରେ ଅନେକ ଅଞ୍ଚଳରେ ମେଘୁଆ ପାଗ ସହ ବର୍ଷା ଏବଂ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସତର୍କ ଅନୁସାରେ ରାଜ୍ୟର କିଛି ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ। ବିଶେଷ କରି ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ରାୟଗଡ଼ା ଏବଂ ସୁବର୍ଣ୍ଣପୁର ଭଳି ଅଞ୍ଚଳରେ ଭାରୀ ବର୍ଷା ପାଇଁ ସତର୍କ ରହିବାର ଆବଶ୍ୟକତା। ଏହା ସହିତ କଟକ, ବୌଦ୍ଧ, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଞ୍ଚଳରେ ମଧ୍ୟ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମ ଅଞ୍ଚଳରେ ବର୍ଷାର ପ୍ରଭାବ ଅତି ଅଧିକ ରହିବାର ସମ୍ଭାବନା ରହିଛି। ଆସନ୍ତା 12ରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କିଛି ଅଞ୍ଚଳରେ ଅତି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ଓ ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳେ କିମ୍ବା ନଦୀ ପୋଖରୀ ନିକଟରେ ନ ରହିବାରୁ ଦୂରେଇ ରୁହନ୍ତୁ। ଏହା ଥିଲା ଆଜିର ଓଡ଼ିଶାର ପାଣିପାଗର ମୁଖ୍ୟ ଖବର। ଏଭଳି ପ୍ରତିଦିନ ଓଡ଼ିଶା ପାଣିପାଗ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଧନ୍ୟବାଦ।